କୋରାପୁଟ ଆଧୁନିକ ପାରମ୍ପରିକ ଗଣପର୍ବ ପରବ ପାଳନ କରାଯାଇଛି। ପରବର 25 ବର୍ଷ ପୂର୍ତ୍ତି ହୋଇଥିଲା, ସେଥିପାଇଁ ଧୁମ୍ଧାମ୍ରେ ପାଳନ ହୋଇଥିଲା। ପ୍ରାୟ 15 ଦିନ ହେବ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ରାଜ୍ୟ ଖଣି ଏବଂ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, କୋରାପୁଟ କଲେକ୍ଟର ମହମ୍ମଦ ଅବଦୁଲ ଅକ୍ଟର, କୋରାପୁଟ ଏସ୍ପି ବରୁଣ ଗୁଣ୍ଠପଲ୍ଲୀ, କୋରାପୁଟ ବିଧାୟକ ରଘୁରାମ ବଡ଼ାଲ, ଜୟପୁର ବିଧାୟକ ତାରାପ୍ରସାଦ ବାହିନପତି, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନୀ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋଟାପାଡ଼ା ବିଧାୟିକା ପଦ୍ମିନୀ ଦିୟନ, କୋରାପୁଟ ଜିଲ୍ଲା ପରିଷଦ ସସ୍ମିତା ମାଲକା ଯୋଗ ଦେଇଥିଲେ। ଏହି ପରବରେ ପଲ୍ଲିଶ୍ରୀ ମେଳା ସହିତ ବିଭିନ୍ନ ଷ୍ଟଲ ଏବଂ ବହୁ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ନା ସମାରୋହରେ ପାଳନ କରୁଛି, ଲୋକମାନେ ତାକୁ ଭରପୁର ଉପଭୋଗ କରୁଛନ୍ତି। ତେଣୁ ଆଜି ତୃତୀୟ ଦିବସ, ଏହି ତୃତୀୟ ଦିବସରେ ମଧ୍ୟ ହଜାର ହଜାର ଲୋକ ଆସିଛନ୍ତି ପର୍ବ ଦେଖିବା ପାଇଁ। ଆମର ସୁନ୍ଦର ଯେଉଁ ପଲ୍ଲିଶ୍ରୀ ମେଳା ଅଛି, ତାକୁ ଉପଭୋଗ କରିବା ପାଇଁ ଲୋକମାନେ ଆଦିବାସୀ ସଂସ୍କୃତି ଅନ୍ୟ ସଂସ୍କୃତି ଅପେକ୍ଷା ହୁଅନ୍ତି। ସେମାନେ ଯାହା କରୁଛନ୍ତି ନିଜ ମନରେ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କ ଭିତରେ କୋରାପୁଟରୁ ସୁଭାଷ ଚନ୍ଦ୍ର ନାହାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ।